ଏମିତି ଆସିଲା ଆର ବୋଇଲା ନାଇଁ ମୁଇଁ ଚାକିରି କରୁଛେ, ମୁଇଁ ହେଡ଼ମାଷ୍ଟର ହେଇଛେ, ଆର ମୁଇଁ ଭଲ ପିଲା, ତମର କାହାକେ ନେଇ କହିବ ବୋଲି କରି କହିଲା ଯେ ମୁଇଁ ହଁ ଠିକ ଅଛେ, ମୋର ଝିଅକେ ଦେଲେ ଭଲ କରି ରହିବା ବୋଲି କରି କହିନି। ତୁମେ ଟୁକେଲର ମା? ହଁ ମୁଇଁ ଟୁକେଲର ମା ହେ। ଆରୁ ଗଲା ଯେ ମତେ ଭବାନୀ ପାଣ୍ଡା ନେଇ ଗଲା, ଆରୁ ମୁଇଁ ଜାଣିନି ପାରନି, ଆରୁ ମୁଇଁ ଏକଲା ଘର ଲୋକକେ ବି କାହାକେ କହିନି କିଛି ନି, ଆରୁ ଇ ସବୁବେଳେ ଠକି ଠକି ବସଲା, ଆର୍ ତାପରେ ମତେ କିଛି କହିନି ବସଲା, ଆରୁ ଇ ତାର ଗାଁ ହେଲା ମତେ ବେହେରା ବୋଲି କରି କହିଲା, ଆର୍ ମତେ ନେଇ ଯାଇଥିଲା ଉଞ୍ଜିଆ ଘର ଗୁଟକେ, ଆର୍ ଢୁକେଇ ଦେଲା, ଆରୁ ରାତି ରାତ ଧରି ଆସଲା, ଆରୁ ଗଲା ଯେ ତାର ଅରିଜିନାଲ ଘର ନେଇ ଦେଖେ, ଅଲଗା ଘର ଦେଖା, ଅଲଗା ଘର ଦେଖେଇ ଦେଲା, ଅରିଜିନାଲ ଘର ନେଇ ଦେଖାବାର ମତେ। ଆର୍ ମୋର ବାପା ମତେ ସବୁବେଳେ ଅହଙ୍କାର କରୁଛନ୍, ତମେ ତ ଜାଣୁଛ ମା, ଆର୍ ଫେର କାଁ ହେଲା ଯେ ବାର ବାର କହୁଛ ବୋଲି କରି ମତେ କହୁଥିଲି। କାଲି କେତେ ବଜେ ବରାତି ଆସିଲେ? ଏଇଟା ଦୁଇ ବଜେ ପିନ୍ଧାନି ଥିଲା, ଦିନର ଦୁଇ ବଜେ, ଦିନର ଦୁଇ ବଜେ। କେତେ ବଜେ ପହଞ୍ଚିଲେ? ଏଇଟା ଦଶ ବାଜିଗଲା, ଦଶ ବାଜିଗଲା ଯେ କାଁ ହେଲା ଯେ ତମେ ଏତେ ଲେଟ୍ ହେଲା ବୋଲି କରି ମୁଇଁ ପଚାରାନି ଯେ ପିନ୍ଧାନି ଗାଡ଼ି ପହଞ୍ଚିଲା କି ବରାତି ଗାଡ଼ି ପହଞ୍ଚିଲା? ନାଇଁ କିଛି ନି, ଖାଲି ରାତି ଆସିଲା ନା ବରାତି ଗାଡ଼ି, ପିନ୍ଧାନି ଗାଡ଼ି। ବରାତିରେ କେତେ ଲୋକ ଆସିଥିଲେ? ସେ ଏକଲା ଆସିଥିଲା, ଆର୍ ବଜା ବେଲେ ଦୁଇ ଚାରିଟା ଆସିଥିଲି, ଆର୍ କେହି ନି ଆସ୍ବା। ଆରୁ ଗଲା ଯେ ମତେ ବୋଇଲା ତମେ ଲୋକର କଥା କାଁ ଧରୁଛ ମା, ମୁଇଁ ସୁନା ତମର ଦିନ କାଲ ନେମି ବୋଲି କରି କହିଲା, ଆରୁ ନକଲି ସୁନା ମାନେ ଆନିଥିଲା, ଏଇଟା ଛଅ ଭରି ପିନ୍ଧେଇଛେ, ସାଢ଼େ ଛଅ ଭରି ପିନ୍ଧେଇଛେ, ତମେ କିଛି ନି ଦେବ, ମୁଇଁ ବୋଇନି ସାମାନ ପତ୍ର ଦେମି ବେଟା, ଆମର ତ ସବୁ ଚାଲିଛେ ବୋଇଲାକେ ନେଇ ସାମାନ ପତ୍ର ନି ଦେବ, ପଇସା ଦେବ ମତେ, ତମର ଯାହା ଶକ୍ତି ହେବା ତାହା ଦେବ ବୋଲି କରି କହିଲା। ଆରୁ ମତେ ବୋଇଲା ଫେର ଘା ନେଇ, ମୁଇଁ ବୋଇନି କାଣା କରମୁ ବୋଇଲାକେ ନେଇ, ବ୍ରଏଲର କର, ବ୍ରଏଲର କରସି ବେଟା, ମୁଇଁ ତ ନେଇ ପାରେ ବୋଇଲାକେ ନେଇ, ଦେଢ଼ କୁଇଣ୍ଟାଲ କର, ମଟନ କର, ଆର୍ ବୋଲି କରି କହିଲାକେ ସବୁ କରା ହେଇଛେ। ଆର୍ ଦେଖିଲା ବେଲେ ସେନେ କିଏ ଗୋଟେ ଆସିନି କିଛି ନି, ଦୁଇଶହ ଲୋକ ଆସମୁ ବୋଲି କରି କହୁଥିଲେ, ଆରୁ ହେଟା ଦଶ ବାରଟା ଲୋକ ଆସିଲେ। ବଜା ବାଲେ ଆସିଥିଲେ ଆର୍ ପିଲା ଆସିଥିଲେ? ପିଲା ସାଙ୍ଗେ କିଏ ନି ଆସି? ନାଇଁ ନାଇଁ, ତାର ଘର ଲୋକ ବି ନି ଆସି, ତାର ସାଙ୍ଗ ମାନେ ବି ନି ଆସି, କିଛି ନି କିଛି, ଗାଡି ଘୋଡା ବି ନେଇ ନା, ସେ ବଜା ବାଲେ ବି ସବ ପଲେ ପୁଲା ଗଲେ, ଲୋକ ବାକ ସବ ପଲେ ଗଲେ, ସବୁ ପଲେ ଗଲେ। ଆରୁ ଏଇଟା କିଏ ନେ ଘିନ୍ଲା, ମିଠା ମୁଠି ଦୁଇଟା ସାର୍ଟ ସୁଟି ପାଲଟିଲା, ଆର୍ ଅଲତା ଅଲତି ଲଗେଇ ହେଲା, ଆରୁ ଘରକେ ଆସିଛି, ଆର୍ ତମେ ଲୋକ ଟେନସନ୍ ନେଇ ନେବ ବୋଲି କରି କହୁଥିଲା।